ଆପଣଙ୍କର ଯଦି ରାସନ କାର୍ଡ ଅଛି, ଆପଣ ରାସନ କାର୍ଡ ଥିବ, ଆପଣ ତ ରାସନ କାର୍ଡ ନେଉଛନ୍ତି। କିନ୍ତୁ ଆଗରୁ ଥିଲା ଯେଉଁଠି ରାସନ କାର୍ଡ ଥିବ ସେଇ ଏରିଆରେ ଆପଣ ସେ ରାସନ ନେଇ ପାରୁଥିଲେ। କିନ୍ତୁ ଏବେ ଏବେ ଅପଡେଟ୍ ଆସିଛି, ଯାହାକି ଆପଣ ରାସନ କାର୍ଡ ଯଦି ଆପଣଙ୍କର ୱାନ୍ ଟାଇମ୍ ଅଛି, ତାହେଲେ ଆପଣ ଏଠିକା ବାସିନ୍ଦା ଛାଡ଼ି ଯଦି ଆଉ କୋଉଠି ଆପଣ ରହୁଛନ୍ତି, ଏମିତି ଆଉ କୋଉଠି ଷ୍ଟୋର ଯଦି ମଧ୍ୟ ଆପଣ ରାସନ କାର୍ଡ ଦୋକାନ, ଚାହିଁଲେ ଆପଣ ରାସନ କାର୍ଡ ନେଇପାରିବେ। ମାନେ କହିବା କଥା ହେଉଛି କି ଆପଣଙ୍କର ଯଦି ଗୋଟିଏ ରାସନ କାର୍ଡ ଅଛି, ଆପଣ ଚାହିଁଲେ କେଉଁଠି ବି ରାସନ ନେଇପାରିବେ। ତା ସହିତ ଆଉ ଏକ ବଡ ଖବର ଅଛି, ଯାହାକି ଆପଣମାନେ ଜାଣିଥିବେ, ରାସନ କାର୍ଡ ଆପଣ ନେଲା ବେଳେ ଆପଣ ଖାଲି ବାସ୍ ରାସନ କାର୍ଡ ଆପଣ ଆଇଡି ଦେଇ ଦଉଛନ୍ତି। ଆପଣ ନଗଲେ ବି ଆଉ କାହା ଥ୍ରୁରେ ମଧ୍ୟ ଆପଣ ନିଜର ରାସନ କାର୍ଡ କିଣି ଉଠେଇ ପାରୁଥିଲେ। ରାସନ ଯାହା ବି ଥିଲା, ଆପଣ ସେ ରାସନ ଉଠେଇ ପାରୁଥିଲେ ଅଲଗା ଲୋକଙ୍କ ସହିତ। ବଟ୍ ଏବେ ଖବର ଆସୁଛି, ଯାହାକି ଟିକେ ଭଲ ସହିତ ମଧ୍ୟ ଦୁଃଖ ବି, କାହିଁକି ଆମେ ତ ସବୁ ରାସନ କାର୍ଡରେ ଏବେ ଲାଗିଯିବ ବାୟୋମେଟ୍ରିକ ମେସିନ୍, ଯାହାଦ୍ୱାରା ଆପଣଙ୍କ ଆଙ୍ଗୁଳି ଥମ୍ବ ଦେଲା ପରେ ଯାଇକି ଆପଣଙ୍କ ରାସନ ପାଇପାରିବେ, ନହେଲେ ନାହିଁ। ସେଥିପାଇଁ ଏଇ ଗୋଟେ ବହୁତ ବଡ ଅପଡେଟ୍, ଯାହାକି କିଛି ମାତ୍ରାରେ ଭଲ ହେବା ସହିତ କିଛିଟା ମଧ୍ୟ ଯେମିତି ଆଗରୁ ହଉଥିଲା, ଆପଣ କାହାକୁ କାର୍ଡ ଦେଇଥିଲେ, ଭାଇ ଆମ ରାସନ ନେଇ ଆସନ୍ତି, ତ ଏମିତି ଆଉ ସେ ସବୁ ଚଳିବନି। ଯଦି ଆପଣଙ୍କ ଆଙ୍ଗୁଳି ଫ୍ରେଶ ହଉଛି, ଆପଣଙ୍କ ଆଙ୍ଗୁଳି ଚିହ୍ନ ଗଲା ପରେ ଆପଣଙ୍କ ରାସନ ନେଇପାରିବେ, ନହେଲେ ନାହିଁ, ଅଲଗା କାହା ଥ୍ରୁରେ ନେଇପାରିବେନି। ଏଇ ଥିଲା ଗୋଟିଏ ବଡ ନ୍ୟୁଜ୍, ଯାହାକି ଏଇ ଦୁଇଟି ଆପଣଙ୍କର ଯଦି ରାସନ କାର୍ଡ ଅଛି, ତାହେଲେ ଏଇ ଭିଡିଓ ଆପଣ ହୋଇଥିଲା ଆପଣ